ତ କ୍ରୀଡ଼ା କରିବ। ଜାତୀୟ ସ୍ତରର କବାଡ଼ି ଖେଳାଳି ସୁନିତା ମାଝୀଙ୍କୁ ନ୍ୟାୟ କେବେ? ସୁନିତାଙ୍କ ଦୁର୍ଦ୍ଦଶା ଖୋଲିଦେଇଛି ରାଜ୍ୟ ସରକାରଙ୍କ ମିଛ କ୍ରୀଡ଼ା ପ୍ରୋତ୍ସାହନର କୁମର। କୁଡ଼ିଆରେ ବିତୁଛି ଜାତୀୟ ସ୍ତରର ଖେଳାଳିଙ୍କ ଜୀବନ, ଯାହାକୁ ପ୍ରଥମେ ଦେଖାଇଥିଲା ଅର୍ଗସ। ବଲାଙ୍ଗୀର ତାଣ୍ଡିଗାଁରେ ସୁନିତାଙ୍କ ଘରେ ପହଞ୍ଚିଥିଲେ ଅର୍ଗସ ପ୍ରତିନିଧି ସତରୂପା ସାମନ୍ତରାୟ। ଦେଖାଇଥିଲେ ସୁନିତା ମାଝୀଙ୍କ ଦୁର୍ଦ୍ଦଶା। ଦିନ ଥିଲା ରାଇଟ୍ କର୍ଣ୍ଣରରେ ସୁନିତା ମାଝୀଙ୍କୁ କବାଡ଼ି କୋର୍ଟରେ ଦେଖି ଶତ୍ରୁପକ୍ଷ ଛାତି ଥରୁଥିଲା। ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି କୌରବ ଆଣିଥିଲେ ସୁନିତା। ହେଲେ ଆଜି ଭାତ ରାନ୍ଧିବାକୁ ପଡ଼ୁଛି ଏବଂ ବାସନ ମାଜିବାକୁ ପଡ଼ୁଛି। ରାଜ୍ୟର ଗର୍ବ ଗୌରବ ସୁନିତାଙ୍କ ଅବସ୍ଥା ପାଇଁ କିଏ ଦାୟୀ? କାହିଁକି ସୁନିତାଙ୍କୁ ମିଳିଲାନି ନିଯୁକ୍ତି? କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଶୁଣୁଛନ୍ତି ତ ସୁନିତାଙ୍କ ଗୁହାରି? କୁଆଡ଼େ ଗଲେ ପ୍ରଚାରରେ ମାତିଥିବା କ୍ରୀଡ଼ା ସଚିବ ଫିନିଲ୍ କ୍ରିଷ୍ଣା ମହାଶୟ? ରାଜ୍ୟର ଗର୍ବ ଗୌରବ ସୁନିତାଙ୍କ ଅବସ୍ଥା ପାଇଁ କିଏ ଦାୟୀ? କାହିଁକି ତାଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର? କାହିଁକି ସୁନିତାଙ୍କୁ ମିଳିଲାନି ନିଯୁକ୍ତି? ଖେଳାଳିଙ୍କ ପ୍ରତି ରାଜ୍ୟ ସରକାରଙ୍କ ଇଏ କି ହତାଦର? କେବେ କ୍ରୀଡ଼ାମନ୍ତ୍ରୀଙ୍କ ନଜର ପଡ଼ିବ କବାଡ଼ି କୁଇନ୍ଙ୍କ ଉପରେ? ସରକାରକେ ମୁଇଁ ଦାବି କରୁଛେଁ, ରାଜ୍ୟ ଲାଗି ଖେଳନି, ଦେଶର ଲାଗି ଖେଳନି କବାଡ଼ି। ହେଲେ ମୋତେ କିଛି ଗୋଟେ ଉନ୍ନତି ମିଳୁ ଆର୍ ମୁଇଁ ଦାବି କରୁଛେଁ ଯେ ପଢ଼ବାର ସାଙ୍ଗେ ଖେଳ ପ୍ରତି ଗୋଟେ ଆଗ୍ରହ ଥିଲା, ଖେଳିବା ଲାଗି ବହୁତ ଇଚ୍ଛା ଥିଲା, ପାଠ ପଢ଼ା ସାଙ୍ଗେ ବାଟ ବି ପଢ଼ବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଥିଲା। ଏବେ ପଢ଼ି ନେଇ ପାର୍ବାର୍, ହେଲେ ଗରିବ ଘର ଯେ ମୁଇଁ ଦାବି କରୁଛେଁ ଯେ ଆମ ମୋତେ କେନ୍ତାରୁ ଭଲ ଚାକିରିତେ ମିଳୁ ଆର୍ ମୁଇଁ କେନ୍ତାରୁ ଦେଶ ଲାଗି ଉନ୍ନତି କରିପାରମି ଆର୍ ଘର ଲାଗି କିଛି ପାଳନ ପୋଷଣ ବି କରିପାରମି ବୋଲି ସରକାରକେ ମୁଇଁ ଅନୁରୋଧ କରୁଛେ। ଗୋଟିଏ ପଟେ ହକି ୱାର୍ଲ୍ଡ କପ୍, ହକି ସ୍ପନ୍ସର, ବଡ଼ ସ୍ପୋର୍ଟସ ଇଭେଣ୍ଟ ନେଇ ବଡ଼ ବଡ଼ ପ୍ରଚାର, ବଡ଼ ବଡ଼ ବଲିଉଡ୍ ଷ୍ଟାର ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ସତ ବନାମ ପ୍ରଚାରର ବଡ଼ ଉଦାହରଣ ବଲାଙ୍ଗୀରର ସୁନିତା ମାଝୀ। ଦିନେ କବାଡ଼ି କୋର୍ଟରେ ସେ ଥିଲେ କୁଇନ୍, ଆଉ ଏବେ ଜୀବନ ବିତୁଛି ଚୁଲି ମୁଣ୍ଡରେ। ରାଜ୍ୟ ପାଇଁ କବାଡ଼ିରେ ସଫଳତା ଆଣିଥିବା ସୁନିତାଙ୍କୁ କାଣିଚାଏ ବି ପଚାରିଲେନି ରାଜ୍ୟ ସରକାର। ସ୍ପୋର୍ଟସ ବିଭାଗ ତ ଭୁଲିଗଲା ସୁନିତାଙ୍କୁ। ମା ଭାଇଙ୍କୁ ସାଥୀ କରି ତେଳ ଲୁଣର ସଂସାର ଚାଲିଏ କୁଡ଼ିଆରେ। ଧାନ କାଟୁଛନ୍ତି, ଭାତ ରାନ୍ଧୁଛନ୍ତି, ବାସନ ମାଜୁଛନ୍ତି। ହେଲେ ଅହମିକାରେ ଅନ୍ଧ ହୋଇଥିଲେ ବି କ୍ରୀଡ଼ାକୁ ନେଇ ବାହା ବାହା ନେଉଥିବା ରାଜ୍ୟ ସରକାରଙ୍କ ନଜର ପଡ଼ୁନି ସୁନିତାଙ୍କ ଉପରେ। ଆମ ପିଲାଙ୍କର କୋଚିଂ ଆଉ କେମିତି ଖେଳିବେ ସେ ବିଷୟରେ କେହି ଭାବୁନାହାନ୍ତି, ତ ଏମାନେ କାଲିକା ଦିନରେ ଚାକିରି ବି ପାଇବେନି। ଯଦି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶା ପିଲାଙ୍କୁ ଯଦି ଥଇଥାନ ନ କରେ, ଯେଉଁମାନେ ଭଲ ପ୍ଲେୟାର୍ସ ଅଛନ୍ତି ତାଙ୍କୁ ଯଦି ଆମେ କୋଚିଂ ଲାଇନ୍କୁ ନେଇପାରିବା, କି ଆମେ ତାଙ୍କୁ ଯଦି ଆମେ ସ୍ପୋର୍ଟସ୍ ରିଲେଟେଡ୍ କୌଣସି ଇଭେଣ୍ଟକୁ ଆମେ ଯଦି ତାଙ୍କୁ ନେଇପାରିବା, ତାହେଲେ ଯାଇକି ସେମାନେ ଚାକିରି ପାଇପାରିବେ, ସେମାନେ ପେଟ ପୋଷିପାରିବେ। ଅଦରୱାଇଜ୍ ଏଇ ଯେଉଁ ଯେତିକି ଇନ୍ଫ୍ରାଷ୍ଟ୍ରକ୍ଚର ହେଉଛି, ଏ ଇନ୍ଫ୍ରାଷ୍ଟ୍ରକ୍ଚରରାକ ସେମିତି ହେଇକି ପଡ଼ିକି ନଷ୍ଟ ହୋଇଯିବ। କମ୍ ସେ କମ୍ ଖବର ପ୍ରସାରଣ ପରେ ତ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କ୍ରୀଡ଼ା ସଚିବ ଫିନିଲ୍ କ୍ରିଷ୍ଣ ବାବୁ ଥରେ ପହଡ଼ ଭାଙ୍ଗନ୍ତୁ। କେତେଦିନ ଆଉ ମୁହଁରେ ତୁଣ୍ଡି ଦେଇ ବସିବେ? ସୁନିତାଙ୍କ ଦୁଃଖ ତୋରଣ ହେବା ଯାଏଁ ଅର୍କସ୍ରେ ଖବର ପ୍ରସାରଣ ଜାରି ରହିବ। କାରଣ ପୂର୍ବରୁ ନମିତା ଭୋଇ ହୁଅନ୍ତୁ କି ତନୁଜା ବାଗ୍ ହୁଅନ୍ତୁ କି ମମତା ଭୋଇ, ଅର୍ଗସ୍ ସବୁବେଳେ ଶୋଷିତ ଓ ବଞ୍ଚିତଙ୍କ ସାଙ୍ଗରେ ରହିଆସିଛି। ଆଗକୁ ମଧ୍ୟ ଏମିତି ଅନେକ ସୁନିତାଙ୍କ ଦାବିକୁ ପୁରା ତମ୍ରେ ପ୍ରଶାସନ ଓ ସରକାରଙ୍କ ପାଖରେ ଆମେ ରଖିବୁ। ବଲାଙ୍ଗୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।